ଗଜପତି ଜିଲ୍ଲାରେ ଏକମାତ୍ର ବିଜ୍ଞପିତ ଅଞ୍ଚଳ ପରିଷଦ ହେଉଛି କାଶୀନଗର। କାଶୀନଗର ଅଞ୍ଚଳରେ 13 ୱାର୍ଡ ଥିବାବେଳେ 900 ଉର୍ଦ୍ଧ୍ୱ ଲୋକ ବସବାସିତ କରନ୍ତି। ଆଜି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ପରିସରରେ କାଶୀନଗର ଏନ୍ଏସି ତରଫରୁ ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଗଜପତି ଉପଜିଲ୍ଲାପାଳ ତଥା କାଶୀନଗର ଏନ୍ଏସିର ପ୍ରଶାସକ ଶ୍ରୀ ଦିଲୀପ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ବେଖର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଇତି ନଏଲ ଇସ୍ଚାହି ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସିଓ ଶାନ୍ତିଲତା ପଲାଇ। କାଶୀନଗର ବିଜ୍ଞପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତ ସ୍ୱାଗତ ଭାଷଣ ଦେବା ସହ ବିବରଣୀ ପାଠ କରିଥିଲେ। ସମାବେଶ ପୂର୍ବରୁ ସକାଳ 8 ବେଳେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଓ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ନିର୍ବାହୀ ଅଧିକାରୀଙ୍କ କର୍ମଚାରୀଙ୍କ ସହ ମିଶି ଫଳ ବାଣ୍ଟିଥିଲେ। ଏ ଅବସରରେ 2 ଶୌଚାଳୟ ଉଦ୍ଘାଟନ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ବିଜ୍ଞପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ନୂତନ ସଭାଗୃହ ଉଦ୍ଘାଟନ କରିଥିଲେ। ସମାବେଶ ପରେ ମଞ୍ଚାସୀନ ଅତିଥିମାନେ ଷ୍ଟ୍ରିଟ୍ ଭେଣ୍ଡର ସାନିଟେସନ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ମିଶନ ଶକ୍ତି ଗୋଷ୍ଠୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସଫେଇ କର୍ମୀ ପ୍ରଭୃତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟ ଅତିଥିଙ୍କୁ ଏନ୍ଏସ୍ସିର ପ୍ରଶାସକ ସମ୍ମାନିତ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ବିକାଶମୂଳକ କାର୍ଯ୍ୟ ବିବରଣୀ ସହ ଜନସାଧାରଣଙ୍କୁ ଯୋଗାଇଥିବା ସେବାଗୁଡ଼ିକୁ ବିଷୟରେ ସୂଚନା ଦେଇଥିଲେ। ଶେଷରେ ମଞ୍ଚାସୀନ ଅତିଥି ଓ ଉପସ୍ଥିତ କର୍ମଚାରୀ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମ୍ୟାବ ଟିଭି।